বর্তমান পাই আসা সবু বড় খবর আমার প্রধানমন্ত্রী নরে মোদী চাষী ভাই নেই আসলে সবু খাস খবর যাকে সরকার পক্ষু কৃষক পাই অনেক যোজনা কু কার্যকারী করা যাচ্ছি তবে এমধ্যর গোটিয়ে হচ্ছে প্রধানমন্ত্রী ফসল বীমা যোজনা এই যোজনা অনুসারে কৃষক মানুষ নিজ ফসলপ্রাই প্রাকৃতিক বিপর্যয় হতির রক্ষা পাই বীমা প্রদান করা যাই এই যোজনা মাধ্যমে কৃষককে বীমা প্রিমিমর কেবল পচাশ ভাগ দিয়ে যায় সেইপর পচাশ ভাগ কেন্দ্র বা রাজ্য সরকার পক্ষর সবসিড ভাবে প্রদান করা এই প্রধানমন্ত্রী ফসল বীমা যোজনা মাধ্যমে কৃষককে ফসল নষ্ট হবার বীমা দিয়ে যাই এই যোজনা জরিয়ায় রবি ফসল পাই বীমা প্রিমিম এক পয়েন্ট পাঁচ প্রত অটে সেতবেলা সরকার পচাশ প্রত সিডি দিকে ଯାହାର ଅର୍ଥ କୃଷକମାନଙ୍କୁ ମାତ୍ର ଶୂନ ପଏଣ୍ଟ ସାତ ପାଞ୍ଚ ପ୍ରତିଶତ ପ୍ରିମିୟମର ପେମେଣ୍ଟ ଦେବାକୁ ପଡ଼ିଥାଏ ଏହି ଫସଲ ବୀମା ଯୋଜନାରେ ଡକ୍ୟୁମେଣ୍ଟର ଆବଶ୍ୟକ ହେଉଛି ଫସଲ ବୀମା ପାଇଁ ଆବେଦନ ପତ୍ର ଫସଲ ବୁଣିବାର ପ୍ରମାଣପତ୍ର ଜମିର ନକ୍ସା ଜମିର ବି ଏକକପି କୃଷକମାନଙ୍କ ଆଧାର କାର୍ଡ଼ ବ୍ୟାଙ୍କ ପାସ୍ବୁକ୍ ପାସ୍ପୋର୍ଟ ସାଇଜ୍ ଫଟୋ ଏହି ଫସଲ ବୀମାର ଯୋଜନା ଲାଭ ନେବା ପାଇଁ କୃଷକମାନଙ୍କୁ ଆବେଦନ କରିବା ପାଇଁ କୃଷକଙ୍କ ନିଜ ଜିଲ୍ଲାର ବ୍ୟାଙ୍କ ବା କୃଷି କାର୍ଯ୍ୟାଳୟକୁ ଯିବାକୁ ହେବ କୃଷକମାନଙ୍କୁ ଫସଲ ବୀମା ଯୋଜନାର ଆବେଦନ ପତ୍ର ଭରିବାକୁ ହେବ ଆବେଦନ ପତ୍ରରେ କୃଷକଙ୍କୁ ନିଜ ଫସଲର ସୂଚନା ଭୂମିର ସୂଚନା ବୀମା ରାଶିର ସୂଚନା ଦାଖଲ କରିବାକୁ ପଡ଼ିବ କୃଷକ ଜଣକ ଆବେଦନ ପତ୍ର ସହ କୃଷକଙ୍କୁ ନିଜ ଫସଲରେ ଆଧାର କାର୍ଡ଼ ଜମିର ପଟ୍ଟା ଏବଂ ଅନ୍ୟ ଆବଶ୍ୟକୀୟ କାଗଜପତ୍ର ଦାଖଲ କରିବାକୁ ହେବ କୃଷକ ଭାଇ ବ୍ୟାଙ୍କ ବା କୃଷି କାର୍ଯ୍ୟାଳୟ ପକ୍ଷରୁ କୃଷକଙ୍କୁ ଆବେଦନ ପତ୍ର ସ୍ୱୀକାର କରାଯିବ ଏହାପରେ କୃଷକଙ୍କୁ ବୀମା ପ୍ରିମିୟମ୍ ପେମେଣ୍ଟ କରିବାକୁ ପଡ଼ିବ ବୀମା ପ୍ରିମିୟମର ପେମେଣ୍ଟ ହେବା ପରେ କୃଷକମାନଙ୍କୁ ବୀମା ପଲିସି ମିଳିଯିବ ଏହି ଯୋଜନା ମାଧ୍ୟମରେ କୃଷକଙ୍କୁ ବୀମା ପ୍ରିମିୟମର କେବଳ ପଚାଶ ପ୍ରତିଶତ ଭାଗ ଦିଆଯାଉଛି ପଚାଶ ପ୍ରତିଶତ ଭାଗ କେନ୍ଦ୍ର ବା ରାଜ୍ୟ ସରକାରଙ୍କ ପକ୍ଷରୁ ସବ୍ସିଡି ଭାବେ ପ୍ରଦାନ କରାଯାଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ମାଧ୍ୟମରେ କୃଷକଙ୍କୁ ଫସଲ ନଷ୍ଟ ହେବାର ବୀମା ଦିଆଯାଉଛି ଏହି ଯୋଜନା ଜରିଆରେ ରବି ଫସଲ ପାଇଁ ବୀମାର ପ୍ରିମିୟମ୍ ଏକ ପଏଣ୍ଟ ପାଞ୍ଚ ପ୍ରତିଶତ ଅଟେ ସେତେବେଳେ ସରକାର ପଚାଶ ପ୍ରତିଶତ ସବ୍ସିଡି ଦିଅନ୍ତି ଯାହାର ଅର୍ଥ କୃଷକମାନଙ୍କୁ ମାତ୍ର ଶୂନ ପଏଣ୍ଟ ସାତ ପାଞ୍ଚ ପ୍ରତିଶତ ପ୍ରିମିୟମର ପେମେଣ୍ଟ କରିବାକୁ ପଡ଼ିଥାଏ ଆଉ ଆପଣମାନେ ଫସଲ ବୀମା ଯୋଜନା କରିଛନ୍ତି କି ନାହିଁ ନିହାତି କମେଣ୍ଟ କରନ୍ତୁ ଆଉ ଯଦି ଏପର୍ଯ୍ୟନ୍ତ ଫସଲ ବୀମା ଯୋଜନା କରିନାହାନ୍ତି ତେବେ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ